ମୁଁ ଏ ଶାଢ଼ୀ ଖୋଜି ଖୋଜି ପାଉନଥିଲି ସତରେ। ଶାଢ଼ୀ ତ ମିଳିଗଲା, ମୁଁ ଏଥର ଆସୁଛି। ଆପଣ ଚାଲିଲେ ସବୁ ଜୀବନ ଟୋକାଟ ହେଇଯିବ। ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ, ଆସନ୍ତୁ। ନାଇଁ ବାବା, ବସିଲେ ସବୁ ବସିବି ନାହିଁ, ମୁଁ ଏଇଠି ଠିଆ ହେଇଛି। ନାଇଁ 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 ନାଇଁ, ବସି ପଡ଼ ବସି ପଡ଼। ଚାଲି ଚାଲି ପାଦ ଦିଟା ଥକି ଯାଇଥିବ, ଦୌଡ଼ି ଦୌଡ଼ି ଗୋଡ଼ ହାତ ବିନ୍ଧା ଚିତା ହେଉଥିବ। ଏଠୁ ଆମ ଘର କେତେ ବାଟ ହେଲାଣି? ସିଧା ଯାକ ଏ ଶାଢ଼ୀ ତମେ କୋଉଠୁ ପାଇଲ? ଚିହ୍ନିଛ ଚିହ୍ନିଛ ମତେ ଚିହ୍ନି ପାରୁଛ? ମୁଁ ହଉଛି ତମର ଏ ଦେଢ଼ ଶାଶୁର ନିଜ ଭାଇ, ନିଜ ରକ୍ତର ଭାଇ। ଏ ମଶାଣି ଚଣ୍ଡୀର ମୁଁ ନିଜ ପୁଅ। ଇଏ ହେଲେ ମଶାଣି ଚଣ୍ଡୀ, ଇଏ ହେଲେ ଚଣ୍ଡୀ ସାଧକ। ଏ ଚଣ୍ଡୀ ସାଧକ ଏ ଶାଢ଼ୀକି ନେଇ ଆମ ଘର ଭିତରେ ଗୋଟେ ଏତେ ତାଲା ପକେଇ ରଖିଥିଲା। ତୁ ଆଉ ଘରେ ପାଟି କରିବୁ ତ ପାଟିରେ ମୁଁ ଚପଲ ପୁରେଇବି। ମୁଁ ତ ତାଲାକୁ ଭାଙ୍ଗି ଏ ଶାଢ଼ୀକୁ ଉଦ୍ଧାର କରି ଏଠିକି ନେଇ ଆସିଛି। ମିଛ ମିଛ ଡାହା ମିଛ, ଏ ବନାରେ ଡାହା ମିଛ କଥା କହୁଛି। ମିଛ କି ସତ ସବୁ ପ୍ରମାଣ ମୁଁ ରଖିଛି। ଦେଖିବ ଦେଖିବ, ଫଟୋ ଦେଖିବ, ଭିଡିଓ ଦେଖିବ, ଦେଖ ଦେଖ ଏ ମଶାଣି ଚଣ୍ଡୀ, ତୁ ଆଗ ଦେଖ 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 ଦେଖ। ମିଷ୍ଟର ଘୁଷୁରିଆ ଘଡ଼ି, ତମେ ଚୋରି କରି ନୂଆଙ୍କୁ ବଦନାମ କଲ କ'ଣ ପାଇଁ? ମାଡ଼ ଖାଇଲ କ'ଣ ପାଇଁ? ତମେ ବି ମାଡ଼ ଖାଇବା ଦରକାର। ଆଉ ତମକୁ ଆଉ କେହି ମାରିବେନି? ଗୁରୁଜନ ଲଘୁଜନ ହିସାବ ଭୁଲି ମୁଁ ମାରିବି। ବାବାରେ, ମତେ ମାଡ଼ ମାରିକି ଲାଭ ପାଇବ ତମେ? ମୋ ନାଁ ସିନା ଘୁଷୁରିଆ, ହେଲେ ମୁଁ ଗୋଟେ ମଲା ମୂଷା। ସବୁ ପରେ ମୋ ପ୍ରକୃତି ପରା ସେଇଟା। ତାକୁ ବଦନାମ ନ କଲେ, ଆଉ କାହାକୁ ମାଡ଼ ନ ଖୁଆଇଲେ ମୋ ଭାତ ହଜମ ହୁଏ। ସତ କଥା କହିଦେଲି ବାବା, ଏଇ କାମ ଧରିଛି, କହିବ ଯଦି ଉଠୁ ବସିବି। ଏଇ ଶେଷ ଥର ପାଇଁ ମତେ ଛାଡ଼ିଦିଅ ବାବା। ଆଉ ଯଦି କେବେ ଏମିତି ଭୁଲ ଦେଖ, କୁକୁରକୁ ପିଟିଲା ଭଳିଆ ଘିଘି କରି ମତେ ପିଟିବ। ସବୁ ପରେ ମୋ ନିଜ ବୁଦ୍ଧିରେ ମୁଁ ଏସବୁ କରିନି, ଆଉ ଦି ଜଣଙ୍କ ବୁଦ୍ଧିରେ କରିଛି। ମୁଁ କଥା ଦଉଛି, ଆଉ କେବେ ଏଠିକି ଆସିବିନି। ଏଇ ଥରକ ପାଇଁ ମତେ ଛାଡ଼ିଦିଅ ବାବା, ଏଇ ଥରକ ପାଇଁ। ସୁସ୍ମିତା, କାହିଁକି ଏମିତି କଲ? କ'ଣ ପାଇଁ ଏମିତି କଲ? ନାଇଁ ସୁମିତ, ମୁଁ କିଛି କରିବି ଶବ୍ଦ ଶୁଭ, କ'ଣ ହଉଛି ଶୁଭ? ମୁଁ ଚୁପ୍ ରହିଛି ବୋଲି ତମେ ଢେର ମାଡ଼ ମାରି ସାରିଲଣି। ଆଉ ଥରେ ମାରିବ ତ? ନହେଲେ କ'ଣ କରିବ? କ'ଣ କରିବ ତମେ? ଏଇ ତୋର ବୁଦ୍ଧି, ଏଇ ତୋର ବିବେକ। ବଢି ମା ଶାଶୁକୁ ତୁ ଏଇ ସମ୍ମାନ ଦଉଛୁ? ଠିକ ତୁ ପାଠ ପଢାକୁ ସଦା ନେଇ ତ ଶିକ୍ଷାକୁ ସଦା ନେଇ ତ ଶିକ୍ଷା। ଶୁଣ ଶୁଭ, ତୁ ଯଦି ତ ନୂଆ ବୋହୁ ଟିକେ ବି ଭଲ ପାଉଥାଉ, ତାହେଲେ ତା ମୁଣ୍ଡ ଉପରେ ହାତ ରଖି କଥା ଦେ। କେବେ କୌଣସି ପରିସ୍ଥିତିରେ ତୁ ଏମାନଙ୍କୁ କିଛି ବି କରିବୁନି, ଏମାନଙ୍କ ମନକୁ ଆଘାତ ଦବନି। କଥା ଦେ ଶୁଭ, କଥା ଦେ ମତେ। ଶୁଭ, ତୁ ମୋ କଥା ରଖିବୁନି ନା? ରଖିବୁନି ତ? ଆଜି ପର୍ଯ୍ୟନ୍ତ ତମର ଏଇ ସୁଖ, ତମର କୋଉ କଥା ନ ରଖିছে, ଏଇ ସାମାନ୍ୟ କଥା ରଖିବ? তোমার কথা রহিব ন? নিশ্চয় রহিব, নিশ্চয় রহিব।
ଏମିତି କେବେ ବି କରିପାରିବନି। ଆରେ ଶୁଭ, ଆରେ ମୁଁ ଶୁଭ ଏମିତି କେବେ ବି କରିପାରିବନି। ଆରେ ରାମାୟଣ ଲକ୍ଷ୍ମଣର ଚରିତ୍ରରେ ଦାଗ ଅଛି ବୋଲି କେହି ଯଦି କହିପାରେ ମୁଁ ତାକୁ ବିଶ୍ୱାସ କରିପାରେ, କିନ୍ତୁ ଶୁଭ ଚରିତ୍ରରେ ଟିକେ ବି କଳଙ୍କ ନାହିଁ। ଏସବୁ ମିଛ, ଏସବୁ ଭୁଲ। ସବୁ ସତ। ମୋ ସ୍ୱାମୀ ଦୁନିଆ ଆଖିରେ ମୋ କଥାରେ ସିନ୍ଦୁର ଦେଇଛନ୍ତି ସତ, କିନ୍ତୁ ସେ ମୋର ସବୁ ଅଧିକାରକୁ ସେ ନାରୀକୁ ଦେଇ ଦେଇଛନ୍ତି। ସେ ନାରୀ ମୋ ସ୍ୱାମୀକୁ ତା କଥାରେ ଉଠ କହିଲେ ଉଠାଉଛି, ଆଉ ବସ କହିଲେ ବସାଉଛି। ସେ ମାୟାବିନୀ ନାରୀ ଜଣକ ଆଉ କେହି ନୁହଁ, ସେ ହଉଛି ତାଙ୍କର ଏଇ ନୂଆ ବୋହୂ। তুমি কাহাକୁ ଫୋନ କହିଦେଲ ଭଲ ଭାବରେ ଚିନ୍ତା କରି କହିଲ ତ? ଆରେ ଦଶରଥ ଆଉ କାହ୍ନାର ସମ୍ପର୍କ ଯାହା, ମୋ ଶ୍ରଦ୍ଧା ସହିତ ଶୁଭର ସମ୍ପର୍କ ସେଇଆ। ତାକୁ ଜନ୍ମ ନ ଦେଇକି ସେ ଯଶୋଦା ଭଳି ମା ଆଉ ସିଏ ତା ପୁଅ, ଆଜି ମା ପୁଅର ସମ୍ପର୍କରେ ତମେ କଳଙ୍କ ଲଗେଇଦେଲ। ଆରେ ତମ କଥା ଟିକେ ବି ସତ୍ୟତା ନାହିଁ, ତମେ ସେ କଥା କହିବା ପାଇଁ ସାହସ କେମିତି କଲ? ମୋ ଝିଅ ଯାହା ତା ଆଖିରେ ଦେଖିଲା ସେଇ କଥା କହିଲା। ମୁଁ ତ ଚନ୍ଦ୍ରସେନା, କିଛି ଦେଖିପାରୁନୁ ନା କିଛି ଜାଣିପାରୁନୁ। ସ୍ତ୍ରୀକୁ ରାଧା ସଜାଇ, ଭାଇକି ପୁଷ୍ପ ସଜାଇ ଏ ଘରଟାକୁ ନର୍କପୁରୀ କରିସାରିଲୁଣି। ମାମା ତୁ କାହିଁକି ପାଟି କରୁଛୁ କହିଲୁ? ମୋ ଅଧିକାର ଯେତେବେଳେ ମୋର ରହି ତାଙ୍କ ନୂଆ ବୋହୂ ହେଇଗଲା, ତାହେଲେ ମୁଁ ଏ ଘରେ ପଡ଼ି ରହିବି କ'ଣ ପାଇଁ? ଚାଲ ମାମା ଆଜି ଏ ଘର ଛାଡ଼ି ଚାଲିଯିବା। ହଁ ଏ ଘରୁ ଆମେ ଯିବା, ହେଲେ ଯିବା ପୂର୍ବରୁ ତ ଦେଢ଼ଶୁର କି ବିଚାର କରୁଛନ୍ତି ଘର ଭିତରେ ରହି ଶୁଣିକି ଯିବା। ଚାଲ ଚାଲ। ବିଚାର କରିବି? ଆରେ କି ବିଚାର ମୁଁ କରିବି? ଥରେ ଯେତେବେଳେ ମଝିଆଣି ଭ୍ରମଣ ଭିତରେ ସନ୍ଦେହର ଅଳନ୍ଧ ଲାଗିଗଲେଣି, ବଞ୍ଚିଥିବା ଯାଏ ସେ ଅଳନ୍ଧ କେବେ ବି ସଫା ହେଇପାରିବନି। ସମସ୍ତଙ୍କ ମଙ୍ଗଳ ପାଇଁ, ସମସ୍ତେ ହସ ଖୁସିରେ ରହିବା ପାଇଁ ଆଜି ଶ୍ରଦ୍ଧା ଏ ଘର ଛାଡ଼ି ଚାଲିଯିବ। এই জন্মরে কেবে ବି ଶ୍ରଦ୍ଧା ଏ ଘରକୁ ଫେରିବନି। ସବୁବେଳେ ସେ ମରିଯିବ, ଆମେ ଦି ଭାଇ ତା ପାଖରେ ଯାଇ ପହଞ୍ଚିଯିବା। ତାକୁ ମଶାଣିରେ ପୋଡ଼ି ଦେଇ ଆମେ ଦି ଭାଇ ଘରକୁ ଫେରିବା ସିନା। ହେଲେ ଶ୍ରଦ୍ଧା କେବେ କୌଣସି ପରିସ୍ଥିତିରେ ଏ ଘରକୁ ଆଉ ଫେରିବନି। ଦାଦା ମୋ ଅନୁରୋଧ ତମେ ଶୁଣ। ନାଇଁ ମୁଁ କିଛି ଶୁଣିବିନି। ଏ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଗଲେ ଘରଟା ମଶାଣି ହେଇଯିବ। ଏଇ ଯାଉ ମଶାଣି, ତାକୁ ଧୀରେ ଧୀରେ ଆମେ ଦି ଭାଇ ମରିଯିବା, କିନ୍ତୁ ତାଙ୍କୁ ଯିବାକୁ ହବ। ଶୁଭ କାହିଁକି ଦରକାର ଦାଦା? ମୋର ଦରକାର ପଡ଼ିଲେ ମୁଁ ମୋ ସ୍ତ୍ରୀକୁ ଡିଭୋର୍ସ ଦେଇଦେବି। ପାଗଳାଟା, ସତରେ ତୁ ପାଗଳାଟା। ନୂଆ ବୋହୂକୁ ଘରେ ରଖିବୁ ବୋଲି ସଂସାରଟାକୁ ନିଜ ହାତରେ ଭାଙ୍ଗିଦବୁ। ସେମିତି ସଂସାର କିଛି ପାରୁ ନାହିଁ, ସେମିତି ସ୍ତ୍ରୀର ବି କିଛି ଆବଶ୍ୟକ ନାହିଁ। ଶୁଭ, ତୁ ଚାହୁଁଛୁ ନା ତୋ ନୂଆ ବୋହୂ ତୋ ପାଖରେ ରହୁ, ଏଇ ଘରେ ରହୁ ବୋଲି? ହେଲେ ସେମାନେ ସମାଜକୁ ପ୍ରମାଣ ଦେଇଦେବେ। ଆମ ଦୁଇଙ୍କ ଭିତରେ ପାପ ସମ୍ପର୍କ ଅଛି। କି କଥାରେ
କହିଦେଲେ ମା ପୁଅର ସମ୍ପର୍କ ପାପ ସମ୍ପର୍କ ବଦଳେଇନି ମୁଁ। ତମେ କ'ଣ ମୁଁ ଜାଣିଛି, ମୁଁ କ'ଣ ତମେ ଜାଣିଛ? ଆମ ଦିଅଙ୍କ ସମ୍ପର୍କ କ'ଣ ନନା ବୁଝିଛ? ଉପରବାଲା ବି ସବୁ କିଛି ଦେଖୁଛି। ଉପରବାଲା ଅଧ ହୋଇଯାଇଛି ରେ ଶୁଭ। ପରିସ୍ଥିତି ଚାପରେ ପଡ଼େ ଆମେ କେହି କିଛି କରିପାରିବାନି, କେହି କିଛି କରିବି ପାରିବାନି। ସେଦିନର କଥା ଆଖି ଆଗରେ ଝଳ ଝଳ କି ନାଚି ଯାଉଛି। ସବୁଦିନ ମୋ ବାପା ଏଇ ଶୋଭା ଓ ଦେବାକୁ ନେଇ ଆମ ପାଖକୁ ଆସିଥିଲେ। ଏଇ ଶ୍ରଦ୍ଧା ଏଇଠି ଠିଆ ହେଇ ତା ଶ୍ୱଶୁର ଓ ସ୍ୱାମୀ ଆଗରେ ଶପଥ କରିଥିଲା ଏଇ ଜନ୍ମରେ କୌଣସି ପିଲାକୁ ସେ 10 ମାସ 10 ଦିନ ଗର୍ଭରେ ଧରେ ସେ ଜନ୍ମ ଦେବନି। ଏଇ ଶୁଭ ଓ ଦେବା ହଉଛନ୍ତି ତାର 2ଟା ପୁଅ। ହେଲେ ଈଶ୍ୱର এই করতব বিচার করে ত্যাগময়ী মমতাময়ী মা ভাই, ইয়ে কি পুরস্কার প্রভু, ইয়ে কি পুরস্কার। ହେଲେ ଏକା ଏକା ତମେ କୁଆଡ଼େ ଯିବ? କୁଆଡ଼େ ଯିବ କି? ସେ ଯିବ ବଡ଼ ପୁଅ ସାଙ୍ଗରେ ସିନା ତାର ଖରାପ ସମ୍ପର୍କ ଅଛି ବୋଲି ଅପବାଦ ଦିଆଗଲା। ସିଧା ସାନ ପୁଅ ପାଖକୁ ଚାଲିଯିବ। ଯାହା ଶ୍ରଦ୍ଧା ଦେବା ପାଖକୁ ଚାଲିଛ, ସେଇଠି ତମେ ଭଲ ରହିବ। ସେ ଜାଣିଛି ମୁଁ ସେଠି ଗଲେ କେତେ ଭଲରେ ରହିବି ସେ କଥା ମୁଁ ବହୁତ ଭଲ ଭାବରେ ଜାଣେ। ତଥାପି ତମକୁ ଯିବାକୁ ପଡ଼ିବ ଶ୍ରଦ୍ଧା। ଅନେକ ଦିନ ହେଲାଣି ଦେବାଟା ଏକା ଏକା ଅଛି। ତମେ ସେଇଠି ରହିବ, ତାରି ପାଖରେ ରହିବ। ଡେରି ହଉଛି। ଶ୍ରଦ୍ଧା ତମେ ଗଲାବେଳେ ମୁଁ ତ କିଛି ଦେଇପାରୁନି। ଦେଲାବେଳେ ବି ଏମିତି ଜିନିଷ ମୋ ପାଖରେ କିଛି ବି ନାହିଁ। ଏ ଅଧା ମେଡିସିନଟା ଦେଇଛ, ପାଖରେ ରଖିଥିବ। ସରିଗଲା ପରେ ଦେବାକୁ କହିବ ଆଉ ଗୋଟେ ଦେଇ ମେଡିସିନ। ଆରେ ଧର ଡେରି ହଉଛି ପୁରା। କିଛି ଦରକାର ନାହିଁ। ମୁଁ ତୋଠାରୁ ଟଙ୍କା ଟିକେ ନେବିନି। ତୋ ସ୍ତ୍ରୀ ଯଦି ଦେଖିଦବ, ନାଇଁ ମୁଁ ସେମିତି ଚାଲିଯିବି। ତୋ ପାଖରେ ମୁଁ ଟଙ୍କା ଟିକେ ନେବିନି। 17 ବର୍ଷର ବାହାଘର ଭିତରେ ଆମେ ତ ଗୋଟେ ଦିନ ଅଳକାର ହୋଇନଥିଲେ। ଆଜି ଯେତେବେଳେ ତମେ ମୋ ପାଖରୁ ଚାଲି ଯାଉଛ ମତେ ଯେମିତି ଲାଗୁଛି ଆଉ କିଛି କହିବା ଦରକାର ନାହିଁ। ଆପଣର କଥା ଯେତେ କହିଲେ ବି ମୁଁ ଏଠି ରହିପାରିବିନି। ଚାଲି ଯାଉଛି ମତେ ଲାଗୁଛି এইটা মধ্যে আমার শেষ দেখা। তুমি সেটা করবে
ଏ ଜନ୍ମରେ ସିନା ମୋ ମା ବାପାଙ୍କ ସମ୍ପର୍କରେ କଳଙ୍କ ଲାଗିଗଲା, ହେଲେ ଆର ଜନ୍ମରେ ତୁ ଯେମିତି ମୋରି ପୁଅ ହେଇ ମୋରି କୋଳରେ ଜନ୍ମ ନେବୁ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମୁଁ ତତେ ଜନ୍ମ ଦେବି। କେହି ଆମ ସମ୍ପର୍କକୁ ସନ୍ଦେହ କରିବେନି, କେହି ଆମ ପବିତ୍ର ସମ୍ପର୍କରେ କଳଙ୍କ ଲଗେଇବେନି। ଈଶ୍ୱରଙ୍କୁ ଡାକରେ ଶୁଭ, ତୁ ସେ ଈଶ୍ୱରଙ୍କୁ ଡାକ। भूलना चाहते ये भी छोड़ता है